ये हेउछि गंजाम जिला कविसूर्यनगर सहर रे थिबा गोष्ठी स्वास्थ्य केन्द्र रो दृश्य। जो स्वास्थ्य केन्द्र टी बहु पुरातन होइथिबा बेले कविसूर्यनगर सहर समेत आखपाख अंचल रो प्राय 100 खंड रो ऊर्ध ग्राम रो लक्षाधिक लोक निर्भर करथांती। हेले एठारे गत किछु वर्ष धरि अनेक पद पदवी खाली पड़ुथिबार बहुबार अभियोग होउथिबा बेले सबु विभाग रे प्रायतः समय रे ताला झुलुथिबार देखिबाकु मिले। आउ जरूरी समय रे लोकमानंकु उपयुक्त चिकित्सा मिलु नथिबार अभियोग मध्य होइ आसुछि। एहार स्थायी समाधान पाई लोके बहुबार अभियोग कले मध्य प्रशासनिक अधिकारी माने कंसारी घरर पारा भळी साधारण जनतांको कुला ढाउ ढाउ शब्दकु खात्री करुनथिबारु जन असंतोष क्रमश वृद्धि पाइबारे लागिछि। एमितिकि जरूरकालीन चिकित्सा मिलुनथिबा अभियोग होउथिबा बेले अनेक समय रे रोगी माने सेवा न पाई बाहर बेसरकारी क्लिनिक ओ क्वाक मानंक उपरे निर्भर करथांति। आउ केतक रोगी ब्रह्मपुर बड़ डाक्टरखाना उपरे निर्भर करबाकु बाध्य होइथांति। तबे एमिति समस्या आज नुआ होइनथिबा बेले गत किछि वर्ष धरि एही मेडिकल रे स्वास्थ्य सेवा मिलुनथिबा अभियोग होइछि। केवल जे स्थानीय अंतर्वासी नुहन्ति ଡାକ୍ତରଙ୍କ ପକ୍ଷରୁ ମଧ୍ୟ ବହୁବାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଜଣାପଡ଼ିଛି। ତଥାପି ସମସ୍ୟାର ସମାଧାନ ପାଇଁ ଉଦ୍ୟମ ଚାଲିଥିବା କହିଛନ୍ତି କାର୍ଯ୍ୟରତ ଡାକ୍ତର। ବ୍ୟୁରୋ ରିପୋର୍ଟ KTV। ଏ କବିସୂର୍ଯ୍ୟନଗର ମେଡ଼ିକାଲରେ ପ୍ରାୟ 22 ପଞ୍ଚାୟତ ନିର୍ଭର କରେ ଲୋକମାନେ, କିନ୍ତୁ ରାତି ଅଧରେ ଆସିଲେ ଆମକୁ ଚିକିତ୍ସାର ଅବହେଳା ସମ୍ପୂର୍ଣ୍ଣ ହେଉଅଛି। ସାର୍ ଡକ୍ଟର ତ ଏକ ଅଭାବ, ଆଉ ଫେର ଯେଉଁ ଡକ୍ଟର ଅଛନ୍ତି ବି ଡାକିଲେ ବି ସେମାନେ ଆସୁନାହାନ୍ତି, ଆମକୁ ଉଚିତ ପଦକ୍ଷେପ ନେଉନାହାନ୍ତି। ଆଉ ଆମେମାନେ ବରହମପୁର ମେଡ଼ିକାଲ ଯିବାକୁ ବାଧ୍ୟ ହେଉଛୁ। ଆଜ୍ଞା, ସୁବିଧା ମିଳିଥାନ୍ତା ନିଶ୍ଚିତ ଏଠି ଆମେ ଉପକୃତ ହୋଇଥାନ୍ତୁ ଆମର ଜନସାଧାରଣ। ଆଜ୍ଞା, ବରହମପୁର ଗଲେ ବହୁତ ଖର୍ଚ୍ଚାନ୍ତର ସମ୍ମୁଖୀନ ହେବାକୁ ପଡ଼ୁଛି। ଡିମାଣ୍ଡ ମାନେ ଗରିବ ଲୋକ ତ ଆମେମାନେ ଗାଁ ଗହଳର, ଆଉ ଡିମାଣ୍ଡ କ'ଣ ଡକ୍ଟରକୁ ନିହାତି ଏଠି ଉପସ୍ଥାପନ କରିବା ପାଇଁ ଆମେ ଡିମାଣ୍ଡ କରୁଛୁ। ନିର୍ଭର କରନ୍ତି, ଆଉ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆଉ ଏଇଟା ଯେଉଁ ସ୍ଥାୟୀ ଡାକ୍ତର ମାନେ ଆପଏଣ୍ଟମେଣ୍ଟ ହୋଇଥିଲେ ନିଯୁକ୍ତି, ସେମାନେ ପ୍ରାୟ 5ରୁ 10 ଡାକ୍ତର ଡେପୁଟେସନ୍ରେ ଅଛନ୍ତି। ଲୋକମାନଙ୍କୁ ଠିକ୍ ଡେପୁଟେସନ୍ ସ୍ଥାୟୀ ଡାକ୍ତର ଡେପୁଟେସନ୍ ଗଲେ ଆଉ ସ୍ୱାସ୍ଥ୍ୟ ମିଳିବ, କିଏ କେତେବେଳେ ଆସୁଛନ୍ତି, କିଏ ଆଉ ସେ ମିନିମମ୍ ଯେଉଁ ଜଣେ ଦିନ ଡାକ୍ତର ହେଉଛନ୍ତି, ଏମାନେ ବି କେତେବେଳେ ଆସୁଛନ୍ତି, କେମାନେ ବି କହୁଛନ୍ତି ବରହମପୁର ପଳେଇଥାନ୍ତି, ସବୁ କହିକିରି ଲୋକ ହଇରାଣ ହେଇକିରି କିଏ ଆସିକା କିଏ ବରହମପୁର ଯାଉଛନ୍ତି। ଏହା ପ୍ରାୟ 15 ଉର୍ଦ୍ଧ ହେଲାଣି ଏ ସମସ୍ୟା। ଆମେ ବାରମ୍ବାର ଏଠି ଦାବି କରୁଛୁ, ଆନ୍ଦୋଳନ କରୁଛୁ, ଜଣାଇଛୁ, କିନ୍ତୁ ତା'ର କିଛି ସଫଳ ମିଳିନି। ଡେଲି ଏଠି ଆମର 150-200 ପେସେଣ୍ଟ ଆସୁଛନ୍ତି, ଆଉ ଆମର ଯେତିକି ଡକ୍ଟର ରହିବା କଥା ସେତିକି ନାହାନ୍ତି। ଗାଇନିଂ ଡକ୍ଟର କେହି ନାହାନ୍ତି, ମେଡ଼ିସିନ୍ର କେହି ନାହାନ୍ତି, ପିଡ଼ିଆଟ୍ରିକ୍ ରହିବା କଥା କେହି ନାହାନ୍ତି। ଆମର ନର୍ସିଂ ଷ୍ଟାଫ୍ ବି ସର୍ଟେଜ୍ ଅଛନ୍ତି, ନର୍ସିଂ ଆଉ ତିନିଜଣ ଦରକାର, ଆଟେଣ୍ଡର୍ ମାତ୍ର 2 ଜଣ ଅଛନ୍ତି, 24 ଘଣ୍ଟା କାମ କରୁଛନ୍ତି। ଆଉ 6 ଜଣ ଖଣ୍ଡେ ଡକ୍ଟର ରହିବା କଥା, 6ରୁ 7 ମାତ୍ର ଆମେ 2 ଜଣ 3 ଜଣ ରହୁଛୁ, ଆଉ ଜଣେ ଆସୁଛନ୍ତି, ତାଙ୍କର PG ବଣ୍ଡ ପାଇଁ ଆସୁଛନ୍ତି, ତାଙ୍କର ବି ସରିଗଲେ ସିଏ ଆଉ ଆସିବେନି ହେଲା। ଆଉ ଆମେ ଏବେ 3 ଜଣ ହେଇକି ରହୁଛୁ। ସାର୍ ଜଣାଉଛନ୍ତି CDM କେତେ କ'ଣ ରିକ୍ୱାୟାରମେଣ୍ଟ ହେଉଛି, ସିଏ ତାଙ୍କର ଉପର।